ଗୋଟିଏ ଗରିବ କୁକୁର ଛୁଆଟି ଥିଲା ଆଉ ସେ ସ୍କୁଲରୁ ପାଠ ପଢ଼ିବାକୁ ଯାଉଥିଲା। ଏହା ଦେଖି ତା ଧନୀ ସାଙ୍ଗମାନେ ତାକୁ ଦେଖି ବହୁତ ହସୁଥିଲେ ଆଉ କହୁଥିଲେ, "ହେଇ ଦେଖରେ, ଗରିବ ଛୁଆ ଆଇଲା।" ଆଉ ଏହା ଶୁଣି ସେ କୁକୁରଟି କାନ୍ଦିବାକୁ ଲାଗିଲା ଆଉ ନିଜେ ଭାବିଲା, ମୁଁ ବହୁତ ପରିଶ୍ରମ କରିବି ଆଉ ୟାଙ୍କ ଭଳି ଭଲ କପଡ଼ା ମଧ୍ୟ ପିନ୍ଧିବି ଆଉ ବାପା ମାଆଙ୍କ ପଇସାରେ ଚଳିବି ନାହିଁ। ତେଣୁକରି ସେ ବହୁତ ପରିଶ୍ରମ କରିବାକୁ ଲାଗିଲା। କେତେବେଳେ ବୋତଲ ଗୋଟଉଥିଲା ତ ଆଉ କେତେବେଳେ ଭିକ ମାଗୁଥିଲା, କେତେବେଳେ ଇଟା ବୋହୁଥିଲା ତ କେତେବେଳେ ମିସ୍ତ୍ରୀ କାମ କରୁଥିଲା ଆଉ ଧୀରେ ଧୀରେ ପଇସା କମାଉଥିଲା। ଆଉ ଆହୁରି ମଧ୍ୟ ଜୋତା ସଫା କରୁଥିଲା ତ କେତେବେଳେ ତରଭୁଜ ବୋହି ନିଜେ ବେପାର କରୁଥିଲା। ଆଉ ଏମିତି କରି ସେ ବହୁତ ପଇସା ରଖିଲା ଆଉ ଶେଷରେ ଗୋଟିଏ ଡ୍ରେସ୍ ଦୋକାନକୁ ଯାଇ ଗୋଟିଏ ଭଲ ସ୍କୁଲ ଡ୍ରେସ୍ କିଣିଲା ଆଉ ଏହାକୁ ପିନ୍ଧି ହସି ହସି ସ୍କୁଲକୁ ଗଲା। ଆଉ ତା ଧନୀ ସାଙ୍ଗମାନେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ନିଜକୁ ଖରାପ ମଧ୍ୟ ଭାବିଲେ। ତେଣୁକରି ଏଇ ଭିଡ଼ିଓରୁ ଆମେ ଶିଖିଲେ ଯେ କେଉଁ ଗରିବ ପିଲା ଉପରେ ଦେଖି ହସିବା ବା ମଜାକ ଉଡ଼େଇବା କଥା ନୁହେଁ।